କରିବା ହେଲା। ତମେ ମାନେ ବିଭିନ୍ନ ପ୍ରକାରର ଫଳ ଦେଖିଛ? ସେଇ ଫଳ ଗୁଡିକୁ ମୁଁ ଏଠି ଚିତ୍ର କରିଛି ଆଉ ତାର ନାମ ଲେଖା ରଖିଛି। ତା ଭିତରୁ ଚିତ୍ର ଗୁଡିକ ଦେଖିବ ଜଣ ଜଣ କରିକି ତାର ନାମ ସହିତ କଣ କରିବ ମିଳନ କରିବ ହେଲା। ତ ପ୍ରଥମେ ସ୍ୱାତି ଆସ। ଏଇଟା କି ଚିତ୍ର? ଏଇଟା କଣ ଚିତ୍ର? ଆମ୍ବ। ଏଠି କୋଉଠି ଲେଖା ହେଇଛି ଆମ୍ବ? ନେଇକି ଯୋଡ଼। ଭେରି ଗୁଡ। ନୂଆ ଇଏ ଆସ କଣ ନା ଗୁଗୁ। ଗୁଗୁ ଏଇଟା କି ଚିତ୍ର? ଅଙ୍ଗୁର କୋଉଠି ଲେଖା ହେଇଛି? ଗାର ଟାଣ। ସୁନା ପିଲା। ତମେ ଆସ। ଏଇଟା କଣ? ଆପେଲ କୁ ଓଡିଆରେ କଣ କୁହନ୍ତି? ସେଓ। ସେଓ କୋଉଠି ଲେଖା ହେଇଛି? ସେଓ ଖାଇଛ? ଗାର ଟାଣ। ଭେରି ଗୁଡ। ସେଓର ରଙ୍ଗ କିପରି? ହଉ ତାପରେ ତମେ ଆସ ଝିଅ। ଏଇଟା କଣ? ଏଇଟା କଣ? କଦଳୀ। ଏଠି କୋଉଠି ଲେଖା ହେଇଛି? କୋଉଠି ଦେଖିଲ ଭଲ ସେ? ହଁ ତାହେଲେ ଗାର ଟାଣ। କଦଳୀର ରଙ୍ଗ କିପରି? ତାହେଲେ ଏଇଟା କଣ? କିଏ କହିପାରିବ? କଣ ଏଇଟା? କଣ ଏଇଟା? କମଳା। କୋଉଠି? କମଳା କୋଉଠି ଲେଖା ହେଇଛି? ଗାର ଟାଣି ତାକୁ ଦିଅ, ତାକୁ ଦିଅ। ସମସ୍ତେ ସମସ୍ତେ ଭାଗ ନ। ନା ପିଲା। ତାହେଲେ କମଳାର ରଙ୍ଗ କିପରି? ନାରଙ୍ଗୀ। ସେଦିନ କହିଥିଲି ପରା। ତମେ ମାନେ ବିଭିନ୍ନ ପ୍ରକାର ଫଳ ଖାଇଛ? ଫଳ ଖାଇବାକୁ ଭଲ ଲାଗେ? ଫଳ ଖାଇଲେ କଣ ହୁଏ? ଫଳ ମିଳେ। ଜାଣି କହିଲ ତାହେଲେ ପ୍ରତିଦିନ ଫଳ ଖାଉଛ? ନା ପିଲା।